ଗୋପାଳ ଯେଉଁ ଅଭିଯୁକ୍ତର ଯେଉଁ ମାନସିକ ସ୍ଥିତି ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏଇଟା ପ୍ରଥମ ଦିନରୁ ଆରମ୍ଭ ହେବାର ଥିଲା। ଯେଉଁଦିନ କ୍ରାଇମବ୍ରାଞ୍ଚ ଗୋପାଳଙ୍କୁ କୋର୍ଟକୁ ଫରୱାର୍ଡ଼ କଲେ, ସେଦିନ ଯଦି ଲଣ୍ଡନ ମାଜିଷ୍ଟ୍ରେଟଙ୍କ ପାଖରେ ସେ ଫେୟାର କରିଥାନ୍ତେ CRPC'ର 328 ଧାରାରେ, ଯେ ତାର ଆମେ ଭାବୁଛୁ ଏବଂ ତାର ପାରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣ ରହୁଛି ସେ ଜଣେ ପାଗଳ ବା ମସ୍ତିଷ୍କ ବିକୃତ ଲୋକ ବା ସଫରିଂ ଫ୍ରମ୍ ଏନି ମେଣ୍ଟାଲ ଇନ୍ସାନିଟି, ତାହେଲେ ଲଣ୍ଡନ ମାଜିଷ୍ଟ୍ରେଟ ତାକୁ CRPC'ର 328 ଏବଂ 329 ଧାରାରେ ପ୍ରଥମେ ସିଏ ପାଗଳ କି ହ୍ୱେଦର ହିଜ୍ ହ୍ୟାଜ୍ ବିନ୍ ସଫରିଂ ଫ୍ରମ୍ ଅନ୍ସାଉଣ୍ଡନେସ୍ ଅଫ୍ ମାଇଣ୍ଡ, ସିଏ ପାଗଳ ଆମି କିମ୍ବା ମାନସିକ ବିକୃତତାରେ ସେ ସମ୍ପୃକ୍ତ କି ନାହିଁ ସେ କଥା ସ୍ଥିରୀକୃତ କଲା ପରେ ସେ ତଦନ୍ତ ପ୍ରକ୍ରିୟାର ଧାରାକୁ ସ୍ଥିର କରିଥାନ୍ତି। କିନ୍ତୁ ଯେହେତୁ କ୍ରାଇମବ୍ରାଞ୍ଚ ପ୍ରାଥମିକ ଅବସ୍ଥାରେ ସିଏ ଏ ପ୍ରେୟାର କଲେନି ଏବଂ ତାକୁ ଜଣେ ସାଧାରଣ ଆସାମୀକୁ ଯେମିତି ଯେଉଁ ଲାଇନ୍ରେ ଟ୍ରିଟମେଣ୍ଟ କରାଯାଉ ସେଇ ଲାଇନ୍ରେ ଟ୍ରିଟମେଣ୍ଟ କଲେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ଯେଉଁ ପିଟିସନ୍ ଦେଉଛନ୍ତି ସେଇଟା ବିଶେଷ ଭାବେ ଗ୍ରହଣୀୟ ହେବ ନାହିଁ। ତାର ମୁଖ୍ୟ କାରଣ ହେଉଛି, ଯଦି ଜଣେ ସିଏ ଯେ ବିକୃତ ମସ୍ତିଷ୍କ ଲୋକ, ତା'ର କନସେଣ୍ଟ ନିଆଯାଇ ସବୁ ବିଭିନ୍ନ ପ୍ରକାର ନାର୍କୋ ଟେଷ୍ଟ କରାଯାଇଛି, ପଲିଗ୍ରାଫ ଟେଷ୍ଟ କରାଯାଇଛି ଏବଂ ତା'ର ମଧ୍ୟ 164 ଷ୍ଟେଟମେଣ୍ଟ ଯାହା ବିଭିନ୍ନ ଗଣମାଧ୍ୟମରେ ବାହାରୁଛି ତା'ର ଗୋଟେ 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରାଯାଇଛି। 164 ଯେତେବେଳେ ଷ୍ଟେଟମେଣ୍ଟଟା ରେକର୍ଡ଼ କରାଯାଏ କୋର୍ଟଙ୍କ ଦ୍ୱାରା, ସେତେବେଳେ କୋର୍ଟ ମଧ୍ୟ ତାକୁ ନିଶ୍ଚିନ୍ତ କିଛି ରେସନାଲ୍ କ୍ୱେଶ୍ଚିନ୍ ପଚାରିଥିବେ, ରେସନାଲ୍ କ୍ୱେଶ୍ଚିନ୍ରେ କୋର୍ଟ ସାଟିସ୍ଫାଏ ହେଲା ପରେ ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କରିଥିବେ। ଯେତେବେଳେ ଏତେ ବାଟ ମାମଲା ଆଗେଇ ଗଲାଣି ଏବଂ କୌଣସି ପରିସ୍ଥିତିରେ ତାକୁ ପାଗଳ ବୋଲି ପାଗଳର ସ୍ଥିତି ତାକୁ କ୍ରାଇମବ୍ରାଞ୍ଚ ଦେଇନାହିଁ, ବର୍ତ୍ତମାନ ବିଳମ୍ବରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଏହା ତଦନ୍ତ ପ୍ରକ୍ରିୟାକୁ ନିଶ୍ଚିନ୍ତ ଭାବେ ଏଥିରେ ଗୋଟିଏ ସମସ୍ୟା ସୃଷ୍ଟି କରିବ। ନାଇଁ ଓପିନିଅନ୍ ଯେ ଏଇ ଯେଉଁ ପ୍ରେୟାରଟା ଯେଉଁ କ୍ରାଇମବ୍ରାଞ୍ଚ କରୁଛି ଏଇଟା ନକରି ଯଦି ଗୋପାଳ ବାବୁ କିମ୍ବା ତା ପରିବାରବର୍ଗ ଯଦି 328 CRPC'ରେ ଯଦି କୋର୍ଟରେ ପ୍ରେୟାର କରନ୍ତି, କୋର୍ଟ ହୁଏତ ତାକୁ ବିଚାରକୁ ନେଇପାରେ। କିନ୍ତୁ ଯେହେତୁ କ୍ରାଇମବ୍ରାଞ୍ଚ ଗୋଟିଏ ହେଉଛି ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ପ୍ରାଥମିକ ଅବସ୍ଥାରେ ସିଏ ଗୋପାଳକୁ ଯେ ଗୋଟେ ସାଧାରଣ ଆସାମୀର ଭାବେ ବିବେଚନା କରିଛି, ପାଗଳ ଭାବେ ବିବେଚନା କରୁନି, ତେଣୁ ବିଳମ୍ବରେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଏଇଟା ତଦନ୍ତଟାକୁ ଠିକ୍ ଭାବେ କରିବନି, ମୋ ତଦନ୍ତ ବାଟମଣା କରିବାର ମଧ୍ୟ ସମ୍ଭାବନାକୁ ଏଡ଼େଇ ଦେଇ ହେବନି।